বসন্ত আসিলে পোশাকের সাথে কিংবা পত্র গুড়াକୁ ଗଛ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା, ହେଲେ ଆଜି ମୁଁ ବୁଝୁଛି ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରେ ରହୁଥିବା ଲୋକ ଗୁଡାକୁ ଏ ମଣିଷ କେମିତି ପର କରିଦିଅନ୍ତି। ଖାଲି ତ ପର କରିଦିଅନ୍ତିନି, ମାରି ବି ଦିଅନ୍ତି। ମାରି ଦିଅନ୍ତି। ତୁ ମନ ଦୁଃଖ କରୁଛୁ ନା? ମନ ଦୁଃଖ କରୁଛୁ ନା? ତୁ ମନ ଦୁଃଖ କର ନା ଭାଇ, ତୁ ମନ ଦୁଃଖ କର ନା ଭାଇ, ତୁ ମନ ଦୁଃଖ କରେ ନା। ତୋ ଦୁଃଖ ନା ମୋ ଆଡକୁ ଲକ୍ଷେ ଗୁଣା ପାଲିଲେ ଜୀବନ, ଲକ୍ଷେ ଗୁଣା ନାଇଁ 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 ନାଇଁ